କଲେ ମୋର ବଙ୍କା ହବନି। ମୁଁ ଛୁଇଁଲେ ସିନା ବଙ୍କା ହେଇଯିବ, ତୋର କଣ ବଙ୍କା ହେବାକୁ ଅଛି? ତୁ ଛୁଇଁଲେ କଣ ଦୂରେଇକି ସେଟାকে ଖାଇଦେ, ମନ ଶାନ୍ତି କର ମତ। କିଛି ହେଲାନି ତ। ମଧୁରା ଲୁଣ ନେଇଯାଇଛି, ଚକଟିରେ ପକେଇ ଦେଇଛି, କହୁଛି ହାତ କାହିଁ ଆବେ ହାତ କାହିଁ ଯଦି ଯିବାକୁ ପଇସା ଅଛି ନା। ଓହୋ ହଉ ହଉ ତମେ ଆଉ ଏତେ ହୁଅ ନା,
जा तो हेलो हेलो तुम दीटा अंगर करदवा ଓହୋ ମଉସା ତମେ ଏଇ କଥା ଆଗରୁ କହିଥିଲେ ଟିକେ ଆମେ ରୋମାନ୍ସ କରିଥାନ୍ତୁ ଅନାନି ଆଉ ବୟସ ଅଛି ଚାପୁଟେ ଦେନି ନା ଏ डिस्टेंस मेंटेन ଚାପୁଟେ ପକେଇ ଜାଣିଛୁ ନା ବାପା ଆଗରେ ସେମିତି ସବୁ ହୁଅନ୍ତି ତମେ ଏମିତି ହଉଛ ଅରେ ବାପା ତୁ ଜିନିଷଟାକୁ ନେଇକିରି ପଳା ଯା ଅନା ତାକୁ ଅନା କଣ ହଉଛନ୍ତି ଦେଖ ତୁ ନେଇକି ପଳା ମୁଁ କବାଟ ଦେଇକି ଘରକୁ ପଳେଇବି ଶ୍ୱଶୁର ବାପା ମୁଁ ନେଇଯାଆନ୍ତି ଯେ ହଁ ମୋ ଯୌତୁକ ଟଙ୍କାଟା ଯୌତୁକ ଟଙ୍କା ଶଳା ପୁଳାଏ ମାଡ଼ ଖାଇଛି ପୁଣି ଯୌତୁକ ଟଙ୍କା ଦେନି ଯେତିକ ବାହାଲ ମଉସା ସିନ୍ଧୁକରେ ଯେତିକ ରଖିଛ ମୋର ତମର ତ ଆଉ ପୁଅ ଝିଅ ନାହିଁ ଗୋଟିଏ ଝିଅ ଆଉ ମୁଁ ଆଉ ସେଇଥିପାଇଁ ବା 3 ମାସ ହେଲା ଲେଜ ଦେଇକି ନୁଙ୍ଗୁରଉଛି ହଁ ତୁ ଇଟା ଫ୍ୟାକ୍ଟ୍ରି କାମ ଛାଡିକିରି ଏଇଠି ନୁଙ୍ଗୁରଉଛୁ ଏ ଇଟା ଫ୍ୟାକ୍ଟ୍ରିରେ କେତେ ଲାଭ କି ତମେ ବା 10-15 ଲକ୍ଷ ମଧ୍ୟସ୍ଥି କରିକି ରଖିଛ ଖାଇଲେ କଣ ହେଲା ଆବେ ନା ବେ 10-15 ଲକ୍ଷ ନୁହେଁ ବେ ଅନାନି ଏବେ ଯୋଉ ବାହାଘରଟା କରିନଥିନି କାର କହନି କାର ଜାଣିନ କି ନା ନା ତ ये नगेनକୁ ଦୀପିକା ଦୀପିକାଟା ବହେ ପିଟିଛି ଯେ ମୁଁ ଛୋଟେ ଛୋଟେ ଚାଲୁଛି ମୁଁ ଶୁଣିଥିଲି ଫ୍ୟାକ୍ଟ୍ରିରେ ବସିଥିଲି ହଉ ହଉ ବାପା ପଟେଇ ଦିଅ ଯେମିତି 10 ଲକ୍ଷ ନହେଲେ ସିନ୍ଧୁକ ଚାବିଟା ଦେଇଦେବୁ बोल तो दिए करे के गहना नहीं दिला ना थोड़ा फ्री रे देली तू फ्री रे ने तू पळा शीघ्र मु कबाट देकी जीबी ଆମେ ଯିବୁନୁ तमे न जा मु निजे पळुछ ତମେ ପଳା ସେ ସ୍କୁଲ ଘରେ ଶୋଇବ ଆମେ ଫେରେ କୋଉଠି ଶୋଇବୁ हौ मु स्कूल घर न दे हमर आधा अंगनवाड़ी केंद्र रे सोई पडियो जाऊ ଆମ ଯୌତୁକ ଶ୍ୱଶୁର ବାବା ତମେ ଶୁଣ ମୁଁ ବି ଟଙ୍କାଟିଏ ଯୌତୁକ ନେବାକୁ ଚାହୁଁନି ଏ କୁଚୁବର ଗ୍ରାମବାସୀର ସମସ୍ତ ଅବିହାରିଆ ଯୁବକ ମାନଙ୍କୁ କହୁଛି ଯଦି ସମସ୍ତେ ସଉଦରେ ଯୌତୁକ ପ୍ରଥାକୁ ବନ୍ଦ କରିଦେବେ କେତେ ବାପା ମାଙ୍କ ମନରେ ଖୁସି ଭରିଯିବ କେତେ ଝିଅ ବୋହୂ ବାହାଇ ପାରିବେ କାହାକୁ ଆଉ ଡିଭୋର୍ସ ଦେବାକୁ ପଡିବନି ଯଦି ସମସ୍ତେ ମୋ କଥାରେ ଏକମତ ତାହେଲେ କୁହ ଯୌତୁକ ପ୍ରଥା ଯୌତୁକ ପ୍ରଥା ଆରେ କୁଚୁବର ଗ୍ରାମବାସୀ କୁହ ଯୌତୁକ ପ୍ରଥା